ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସଲପୁର ଅଞ୍ଚଳରୁ ଜଣେ ବଙ୍ଗୀୟ ନାବାଳିକାକୁ ନିଶା ଔଷଧ ଖୁଆଇ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଛନ୍ତି ବୋଲି ନାବାଳିକା ଜଣକ ପ୍ରକାଶ କରିଥିବା ବେଳେ ତାଙ୍କ ଘର ପଶ୍ଚିମବଙ୍ଗର ରାମନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଶନିବାର ସକାଳୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ କୁମ୍ଭାରଗଡ଼ିର ସରପଞ୍ଚ ରତନ ବାଗଙ୍କ ସହାୟତାରେ ଉଦ୍ଧାର କରାଯାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଖବର ପାଇ ଭୋଗରାଇ ପୁଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତଦନ୍ତ ଜାରି ରଖିଛନ୍ତି। ମୁଁ ଆସୁଥିଲି ହଠାତ୍ କି ଆମର ଖଳବାଡ଼ିଆକୁ ଯାଉଥିଲି, ରସଲପୁର ଛକରେ କି ଗୋଟେ ବାଇକ୍ରୁ ଓହ୍ଲେଇକି ଝିଅଟା ଦୌଡ଼ିକି ପଳେଇ ଯାଉଥିଲା। ତାପରେ ମୋତେ ସମସ୍ତେ କହିଲେ ସେ ଝିଅଟା ଗୋଟେ ପାଗଳ, ତାକୁ ଟିକେ ଧର। ମୁଁ ତାକୁ କିଛି ଲୋକଙ୍କର ସହାୟତାରେ ତାକୁ ଧରିଲି, ଧରିଲା ପରେ ସେ ସେନ୍ସଲେସ୍ ହେଇଗଲା ଏବଂ ହସ୍ପିଟାଲ ଆଣିକି ପହଞ୍ଚେଇଛି ଆଉ।